ମହିଳାଙ୍କ ମାସିକ ଋତୁସ୍ରାବ ବା ପିରିୟଡ଼କୁ ନେଇ ଏବେ ବି ରହିଛି କି ଅନ୍ଧବିଶ୍ୱାସ, ଏବେ ବି ରହିଛି କି କୁସଂସ୍କାର? ଯଦି ବା ରହିଛି ତେବେ ଏ ପ୍ରତି କ'ଣ ପଦକ୍ଷେପ ନେଲେ ଏହା ଦୂର ହୋଇପାରିବ? ଯଦି ଆପଣମାନେ ଜାଣିଥିବେ ଯେ ସାଧାରଣତଃ ଭାବେ ଯେତେବେଳେ ମହିଳାଟିଏ ମାସିକ ଋତୁସ୍ରାବ ବା ପିରିୟଡ଼ରେ ପଡ଼େ ତାକୁ ଅନେକ ସମସ୍ୟା ଦେଇ ଗତି କରିବାକୁ ପଡ଼ିଥାଏ। ସାଧାରଣତଃ ଭାବେ ଆପଣ ଗାଁ ଗହଳି ଗୁଡ଼ିକରେ ଜାଣିଥିବେ ଯେ ଯେତେବେଳେ ବି ପିରିୟଡ଼ ହୁଏ ମହିଳାଙ୍କୁ ଠାକୁର ଘରକୁ ବାରଣ କରାଯାଇଥାଏ, ତ କେଉଁଠି ତଳେ ଶୋଇବାକୁ ବାଧ୍ୟ କରାଯାଇଥାଏ, ତ କେଉଁଠି ରୋଷେଇ ଘରକୁ ମଧ୍ୟ ବାଧ୍ୟ କରିଥାଏ, ଏମିତିକି ପୁରୁଷଙ୍କ ସହିତ ମିଶିବାକୁ ମଧ୍ୟ ବାଧ୍ୟ କରାଇଥିବେ। ତେବେ ଆଜିକାର ଆଧୁନିକ ଯୁଗରେ ଯେତେବେଳେ ଯୁଗ ବଦଳୁଛି ଆମେ ବି ମଧ୍ୟ ବଦଳିବାର ଆବଶ୍ୟକତା ରହିଛି। ତେବେ ଏ ସବିଶେଷ ବିଷୟରେ ଆଲୋଚନା କରିବା ଆମ ସହିତ ଅଛନ୍ତି ୟୁନାଇଟେଡ୍ ଆର୍ଟିଷ୍ଟ ଆସୋସିଏସନ୍ର ସହଯୋଗୀ ସମ୍ପାଦକ ରହିଛନ୍ତି, ସମ୍ପାଦକ ମଙ୍ଗରାଜ ପଣ୍ଡା ଆମ ସହିତ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ କିଏ ମହିଳାଙ୍କ ମାସିକ ଋତୁସ୍ରାବକୁ ନେଇ ଅନେକ ସଚେତନତା କରୁଛନ୍ତି, ଅନେକ ପ୍ରୋଗ୍ରାମ ମଧ୍ୟ କରୁଛନ୍ତି, ଆଉ ଏସବୁ ପ୍ରୋଗ୍ରାମ ମାଧ୍ୟମରେ ଅନେକ ଆଜିକାର ଯୁବପିଢ଼ି ମଧ୍ୟ ସଚେତନତା ହେଲେଣି ଆଉ ଗାଁ ଗହଳିରେ ମଧ୍ୟ ସଚେତନତା ହେଲେଣି। ତେବେ ଆଲୋଚନା କରିବା ପୂର୍ବରୁ ମୁଁ କହିବି ଯେ ଯଦି ଇଏ ଯେଉଁ ସାଧାରଣତଃ ଭାବେ ପ୍ରକ୍ରିୟା ଯେଉଁ ରହିଛି ଇଏ ଗୋଟେ ମଣିଷ ଜୀବନର ସାଧାରଣ ପ୍ରକ୍ରିୟା ହୋଇଥିବା ବେଳେ ଆମେ କାହିଁକି ଏହାକୁ ଲାଜ କରିବା, କାହିଁକି ସଚେତନତା କରିବା? ଅତୀତରେ ଯଦି ଆମେ ସତୀଦାହ ପ୍ରଥାକୁ ଯଦି ମାରିପାରିଲେ, ଯଦି ଅତୀତରେ ଯଦି ଆମେ ଯଦି ବାଲ୍ୟ ବିବାହ କଥାକୁ ମାରିପାରିଲେ ତାହେଲେ ଆକୁ ମଧ୍ୟ ସଚେତନତା ମଧ୍ୟ ମାରିପାରେ। ଆଲୋଚନା କରିବା ସାର୍, ପ୍ରଥମତଃ ଆପଣଙ୍କୁ ଆମେ ଅର୍ଗସ ମାଧ୍ୟମରେ ସ୍ୱାଗତ କରିବୁ। ଦେଖନ୍ତୁ ସାର୍, ଅତୀତର କଥା ଦେଖିବା ଯଦି ଯେତେବେଳେ ବି ଏ ଘଟଣା ଘଟୁଛି, ଯେତେବେଳେ ଋତୁସ୍ରାବ କଥା ଅଛି, ଆଜିକାଲି ଲୋକଙ୍କ ମନରେ ଟିକିଏ ଶଙ୍କା ରହିଯାଇଛି ମଧ୍ୟ ଋତୁସ୍ରାବକୁ ନେଇ ମଧ୍ୟ ଲୋକ ପ୍ରକୃତରେ ବଦଳିଲାଣି କିଛି ନା କିଛି ବାକି ରହିଛି? ଶଙ୍କା ତ ରହିଛି, କାହିଁକି ଶଙ୍କା ରହୁଛି ଯେ ଗୋଟେ ଝିଅ ସିଏ ଋତୁସ୍ରାବ ତା'ର ଆରମ୍ଭ ହେଲାଠୁ ସିଏ ତା ମାଆଠୁ, ତା ଜେଜେମାଆଠୁ, ତା ବଡ଼ ଭଉଣୀଠୁ ଶୁଣି ଶୁଣି ଆସିଛି, ଆଉ ଯେହେତୁ ସିଏ ଶୁଣି ଶୁଣି ଆସୁଛି ତେଣୁ ସିଏ ମଧ୍ୟ ସେଇଟାକୁ ତା ଭିତରେ ଗୋଟେ ରହିଯାଇଛି ଯେ ବଦ୍ଧମୂଳ ଧାରଣା ସୃଷ୍ଟି ହେଇଛି ଯେ ଋତୁସ୍ରାବ ସମୟଟା ମୋର ଖରାପ ସମୟ ଆଉ ମୁଁ ଏସବୁ ବାରଣକୁ ମାନିବି। ସେଇଟାକୁ ଯଦି ଆମେ ମୂଳରୁ ଆରମ୍ଭ କରିବା, ପିଲାଟି ଦିନରୁ ତାକୁ ସ୍କୁଲ ସ୍ତରରୁ ଆରମ୍ଭ କରିବା, ସ୍କୁଲ ସ୍ତରରୁ ତାକୁ ଶିକ୍ଷା ଦେବା ଯେ ଏ ଋତୁସ୍ରାବଟା କାହିଁକି ହୁଏ, ଋତୁସ୍ରାବଟା କ'ଣ, ଆଉ ଋତୁସ୍ରାବଟା ଯଦି ନ ହେବ ତାହେଲେ କି ଅସୁବିଧା ହେବ, ଏସବୁ ଯଦି ତାକୁ ଆମେ ଶିକ୍ଷା ଦେବା ତାହେଲେ ଭବିଷ୍ୟତରେ ନିଶ୍ଚିତ ଭାବରେ ଏସବୁ କଟକଣା ଆସ୍ତେ ଆସ୍ତେ କମିବ। ଦେଖନ୍ତୁ ଗାଁ ଗହଳି ଗୁଡ଼ିକରେ ମଧ୍ୟ ଏ ପ୍ରଥା ପ୍ରଚଳିତ ବର୍ତ୍ତମାନ ସମୟ ଦେଇ ପ୍ରଚଳିତ ହେଉଛି। ବର୍ତ୍ତମାନ ସମୟରେ ଏଇ ଯେଉଁ ଝିଅମାନଙ୍କୁ ଅଛି, ବର୍ତ୍ତମାନ ସମୟରେ ରୋଷେଇ ଘରକୁ ଆଲୋକ କରାଯାଉଛି, ପିରିୟଡ୍ ସମୟରେ ଠାକୁରଙ୍କୁ ଆଲୋକ କରାଯାଉଛି, ଏମିତି କିଛି ପ୍ରଥା ଅଛି ନା? ଏଲାଉ କରାଯାଉନାହିଁ। ଆମେ ଦେଖିବା ଯେ ଝିଅଟା ପାଣି ଗ୍ଲାସ୍ ମଧ୍ୟ ଛୁଇଁକିରି ସେ ତା'ର ଫିଲ୍ଟରରୁ ବାହାର କରିକିରି ନିଜେ ପିଇବନି, ତାକୁ କିଏ ଜଣେ ଦେବ? ସିଏ ଯେତେବେଳେ ପିରିୟଡ଼୍ ହେଇଛି ତା'ର, ତାକୁ ତା ମାଆ ହଉ, ଭଉଣୀ ହଉ, ଭାଇ ହଉ, କିଏ ସିନା ଦେବେ? ସିଏ ନିଜେ ସେଇଟାକୁ ଛୁଇଁ ପାରିବନି, ସେ ଏପାରେଟସ୍ଟାକୁ ଅପରେଟ୍ କରିକି ନିଜେ ପାଣି ଗ୍ଲାସ୍ଟା ଆଣିକି ପିଇବନି, କାହିଁକିନା ସେଇଟା ଛୁଆଁ ହେଇଯିବ, ଅନ୍ୟମାନେ ବ୍ୟବହାର କରିବେନି। ଆଉ ପୂଜା ପର୍ବ କଥା ତ ଦୂର କଥା, ତାକୁ କେଉଁ ଦୂରରେ ରଖିବେ, ତା'ର ଛାଇ ମଧ୍ୟ ପଡ଼ିବନି, ଏଇଟା ମଧ୍ୟ ଗାଁ ଗହଳିରେ ଚାଲିଛି। ତେଣୁ ଗାଁ ଗହଳିଠୁ ସହର ବଜାରରେ ମଧ୍ୟ କିଛି କମ୍ ନାହିଁ। ଏବେ ଆମେ ପୁରୀ ସହରରେ ଆମେ ଗୋଟେ କାର୍ଯ୍ୟକ୍ରମ କରୁଥିଲୁ ଯେ ଚିଲଡ୍ରେନ୍ସ ଆର୍ ଏଜେଣ୍ଟ ଅଫ୍ ଚେଞ୍ଜ, ତ ସେଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଦେଖିଲୁ ପୁରୀର ବସ୍ତିରେ ସାହିରେ ସେଠି ବହୁତ ମାତ୍ରାରେ ରହିଛି। ୟାକୁ ଯେତେବେଳେ ଆମେ ଆରମ୍ଭ କଲୁ, ସ୍କୁଲ ଟିଚରଙ୍କୁ ଟ୍ରେନିଂ ଦେଲୁ, ତାଙ୍କର ହେଡ଼ମାଷ୍ଟରମାନଙ୍କୁ ଟ୍ରେନିଂ ଦେଲୁ, SMC ଟ୍ରେନିଂ ଦେଲୁ, ପିଲାମାନଙ୍କୁ ଟ୍ରେନିଂ ଦେଲୁ, ଯେଉଁ ପ୍ୟାରେଣ୍ଟସ୍ମାନେ ଥିଲେ, ପ୍ୟାରେଣ୍ଟସ୍ ତାଙ୍କର PTA ଥିଲା, ପ୍ୟାରେଣ୍ଟ ଟିଚର୍ ଆସୋସିଏସନ୍, ତା'ର ମେମ୍ବରମାନଙ୍କୁ ଟ୍ରେନିଂ ଦେଲୁ, ତ ସେଇଟା ପିଲା ଯେଉଁ ରଖିଦେଉଥିଲେ ଘରେ 3 ଦିନ ପାଇଁ ବୋଲିକି ତାକୁ ସ୍କୁଲକୁ ଛାଡ଼ୁନଥିଲେ ପିରିୟଡ଼୍ ସମୟରେ, ସେଇଟା ପରିବର୍ତ୍ତନ ହେଲା। ଆଉ ଗୋଟେ କଥା ଦେଖନ୍ତୁ ସାର୍, ଆଉ ଗୋଟେ କଥା ଦେଖନ୍ତୁ, ଯେହେତୁ ଆପଣମାନେ ଯେତେବେଳେ ପିରିୟଡ଼୍ ଯେତେବେଳେ ଆସେ ଘରେ, ଯେତେବେଳେ ନାପକିନ୍, ସାନିଟାଇଜ୍ ପ୍ୟାଡ୍ ଯେତେବେଳେ ଆଣିବାକୁ ଯାଆନ୍ତି, ଦୋକାନୀ କ'ଣ କରେ ନା ସେତେବେଳେ ଗୋଟେ କାଗଜରେ ଗୋଟେ କଳା ପଲିଥିନ୍ ଗୁରେଇ ଦେବେ। ଇଏ ଗୋଟେ ଅନ୍ଧବିଶ୍ୱାସ ଦୂର ହେବା କଥା କି ସମସ୍ତେ ଜାଣିବା ଦରକାର, ସଚେତନତା ହେବା ଦରକାର କି ଯେହେତୁ ଇଏ ଯେଉଁ ପ୍ୟାଡ଼୍କୁ ଆମେ କାହିଁ ଖୋଲଙ୍କୁଲା ନେଇପାରିବାନି? ଏଥିରେ ସେ ଦୋକାନୀଟା ମଧ୍ୟ ଜଣେ ଅଭିଭାବକ, ସେ ଘର, ସିଏ ତା ଘରେ ମଧ୍ୟ ତା ଝିଅ ଅଛି, ତା ଝିଅ ମଧ୍ୟ ମେନ୍ ଶୋଉଛି, ତା ଝିଅର ମଧ୍ୟ ପିରିୟଡ଼୍ ଶୋଉଛି, ସିଏ ସେ ସମୟରେ ତାକୁ ଅଲଗା ରଖୁଛି, ତ ସିଏ ନିଜେ ଭାବୁଛି ଯେ ଏ ଜିନିଷଟା ଅନ୍ୟମାନେ ଜାଣିବା ଉଚିତ ନାହିଁ, କାହିଁକିନା ଜାଣିଲେ ଏ ପିରିୟଡ଼୍ ହେଇଛି ଏ ଝିଅର, ହଁ ଇଏ ହେଲାଣି, ବଡ଼ ହେଇଗଲାଣି ଆ ଝିଅ, ଏସବୁ ଯେଉଁ ଚିନ୍ତାଧାରା, ବିକୃତ ଚିନ୍ତାଧାରା ମଣିଷର ଆସିବ, ତେଣୁକରି ତାକୁ ସିଏ ଘୋଡ଼େଇକିରି ଦେଉଛି ଯେ ଘୋଡ଼େଇକିରି ନିଅ, ହଁ ଯାହାଦ୍ୱାରା କିଏ ଜାଣିବେନି ତ କ'ଣ ନେଉଛ, କାହିଁକି ନେଉଛ। ତେଣୁ ୟାକୁ ସମାଜର ପ୍ରାଥମିକ ସ୍ତରରୁ ଯଦି ପରିବର୍ତ୍ତନ ନ ଆସିବ ୟାକୁ ଦୂର କରିପାରିବାନି। ତ ଆମେ ଯେଉଁ କ'ଣ କହୁଛୁ ଯେ ତୁମେ ଯେତେବେଳେ ପିଲାମାନେ ଯଦି ଯାଉଛ, ତୁମେ ଷ୍ଟୋରକୁ ଯାଉଛ ତୁମେ ପ୍ୟାଡ଼୍ସ କିଣିବା ପାଇଁ ବୋଲିକିରି, ସେତେବେଳେ ତୁମେ କୁହନା ଏମିତି ଦେ ମୁଁ ଅନ୍ୟ ଜିନିଷ ନେଲା ଭଳିଆ ନେବି,
ହଁ ମୁଁ ଏବେ ଆକୁ ଘୋଡ଼େଇକି ନେବା ଦରକାର ନାହିଁ, ଏଇଟା ତ ମୋର ଆବଶ୍ୟକ ଜିନିଷ ଆଉ ସବୁ ଆବଶ୍ୟକ ଜିନିଷ ମୁଁ ଖୋଲାରେ ନେଉଛି, ଏଇଟାକୁ କାହିଁକି ଘୋଡ଼େଇକି ନେବି? ତ ସେ ଯେତେବେଳେ ପିଲାଙ୍କ ମନରେ ସେ ଧାରଣା ସୃଷ୍ଟି ହେବ, ସିଏ ଯେତେବେଳେ ଡିମାଣ୍ଡ କରିବ, ସେ ସବୁ ଦୋକାନୀ କେବଳ ମେଡ଼ିସିନ୍ ଷ୍ଟୋର୍ ନୁହଁ, ସେ ଷ୍ଟେସନାରୀ ଦୋକାନରେ ମଧ୍ୟ ରଖୁଛନ୍ତି, ଗ୍ରୋସରୀ ଦୋକାନରେ ମଧ୍ୟ ରଖୁଛନ୍ତି, ସବୁ ପରିବର୍ତ୍ତନ ହେବେ। ଆଉ ଗୋଟେ କଥା ଦେଖନ୍ତୁ ଆଜ୍ଞା, ଆପଣ ଅନେକ ପ୍ରୋଗ୍ରାମ୍ କରୁଛନ୍ତି, ଅନେକ ସଚେତନା ବାର୍ତ୍ତା ମଧ୍ୟ ଦେଉଛନ୍ତି, ପିଲାମାନେ ଶିଖୁଛନ୍ତି ମଧ୍ୟ। ପ୍ରକୃତ ଦେଖନ୍ତୁ ଏବେ ଯେତେବେଳେ ଯେଉଁ ପିରିୟଡ୍ ସମୟ ଆସେ, ଯେହେତୁ ସମୟ ରହେ, ଯେତେବେଳେ ତେବେଳେ କ'ଣ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା କଥା, ନା କ'ଣ ସବୁ ପଦକ୍ଷେପ ନେବା କଥା? ଏ ଭିତରେ ତା'ର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷାଟାକୁ ନିହାତି ଭାବରେ ପ୍ରାଧାନ୍ୟ ଦେବା ଦରକାର। ସିଏ କେମିତି ସଫା ସୁତୁରା ରହିବ, ତା'ର ଯୌନାଙ୍ଗ ସେ ସମୟରେ କେମିତି ସଫା ସୁତୁରା ରହିବ, ଆଉ ଯେହେତୁ ତା ଦେହରୁ ବ୍ଲଡ୍ ସିକ୍ରେସନ୍ ହେଉଛି, ସେ ସମୟରେ ତା'ର ମୂତ୍ରନଳୀ ଆଉ ଯୌନାଙ୍ଗ ତା'ର ଗୋଟେ ଇଏ ନରମ ହୋଇକି ଥିବ, ତେଣୁ ସେ ସମୟରେ ତା'ର ସିଏ ଯେତେବେଳେ ଯେଉଁ ଜାଗାରେ ପରିସ୍ରା ଯାଉଛି, ଯେଉଁ ଜାଗାରେ ସିଏ ପ୍ୟାଡ଼୍ ଚେଞ୍ଜ କରୁଛି, ସେ ଜାଗାଟା ମଧ୍ୟ ନିହାତି ଭାବରେ ପରିଷ୍କାର ପରିଚ୍ଛନ୍ନ ରହିବା ଆବଶ୍ୟକ। ନହେଲେ ତା'ର ଯୌନାଙ୍ଗ ଦେଇକି ଜୀବାଣୁ ସଂକ୍ରମଣ ହେବ, ତା'ର ଯିଏ ପ୍ରଜନନ ପ୍ରକ୍ରିୟାରେ ବହୁତ ବାଧା ସୃଷ୍ଟି ହେବ, ତେଣୁ ସେଠି ସିଏ କେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ନିଜକୁ କେମିତି ସିଏ ପରିଷ୍କାର ପରିଚ୍ଛନ୍ନ ରଖିବ, ସାବୁନ ବ୍ୟବହାର କରିବ, ଉଷୁମ ପାଣି ବ୍ୟବହାର କରିବ, ତାକୁ ସେ ଉପରେ ଗୁରୁତ୍ୱ ଦେଇକରି ଆମେ ଶିକ୍ଷା ଦେବା ଆବଶ୍ୟକ। ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯେହେତୁ କହିଲେ ପ୍ରାଥମିକ ସ୍ତରରୁ ଇଏ ଗୋଟେ ସଚେତନତା କରିବା ଦରକାର, ଯେହେତୁ ପ୍ରାଥମିକ ଲେଭେଲରୁ, ବର୍ତ୍ତମାନ ସମୟରେ ଦେଖନ୍ତୁ ବର୍ତ୍ତମାନ ସମୟରେ ଆଧୁନିକ ଯୁଗ, ସୋସିଆଲ ମିଡ଼ିଆ ଯୁଗ, ପ୍ରକୃତରେ ଏ ଯେଉଁ ରହିଛି ପ୍ରତ୍ୟେକ ବିଦ୍ୟାଳୟ କଥା କୁହନ୍ତୁ, କଲେଜ ଗୁଡ଼ିକରେ ଗୋଟେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସଚେତନତା କରିବାର ଆବଶ୍ୟକତା ରହିଛି କି ବର୍ତ୍ତମାନ ସମୟରେ? ନିଶ୍ଚୟ, ଗାଁ ଗହଳିରେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର ସ୍ତରରେ ତାଙ୍କ ଅଞ୍ଚଳରେ ଥିବା କିଶୋରୀ କନ୍ୟାମାନଙ୍କୁ ନେଇକି ଗୋଟେ ଗୋଟେ କିଶୋରୀ କ୍ଲବ ଗଠନ ହୋଇଛି, ଆଉ ସେ କିଶୋରୀ କ୍ଲବ ପ୍ରତ୍ୟେକ ସାଟର୍ଡ଼େରେ ବସୁଛି, ପ୍ରତ୍ୟେକ ସାଟର୍ଡ଼େରେ ସେମାନେ ବସିକରି ଆଲୋଚନା କରନ୍ତି, ସେମାନଙ୍କର ସେଥିପାଇଁ କ'ଣ ଆଲୋଚନା କରିବେ ସେଥିପାଇଁ ଥିମ୍ ମଧ୍ୟ ଦିଆହେଇଛି। ତ ସେଇଟା ଯେଉଁ ପିଲା ସ୍କୁଲରେ ରହୁଛି, ଯେଉଁ ପିଲା ସ୍କୁଲକୁ ନ ଯାଉଛି ମଧ୍ୟ, ସମସ୍ତେ ସେଠି ଏକତ୍ରିତ ହୁଅନ୍ତି, ଆଉ ସେଠି ତାଙ୍କୁ ଆଇଏଫ୍ଏ ଟାବଲେଟ୍ ଦିଆହୁଏ, ତାଙ୍କର ରକ୍ତ ପ୍ରସ୍ତୁତି ପ୍ରକ୍ରିୟାଟାକୁ ବଢ଼ାଇବା ପାଇଁ। ଆଉ ସେହି ସମୟରେ ଗାଁ ସ୍ତରରେ ଯଦି ଅଙ୍ଗନବାଡ଼ି କେନ୍ଦ୍ର ସ୍ତରରେ ଦିଆହେଉଛି, ତାହେଲେ ସ୍କୁଲରେ ଦେବା କାହିଁକି ଆବଶ୍ୟକ ନାହିଁ ବୋଲି ଆମେ ଭାବିବା? ନିହାତି ଆବଶ୍ୟକ ଅଛି। ସେ ସମୟରେ ଆଜିକାଲି ସବୁ ସ୍ମାର୍ଟ କ୍ଲାସ୍ ହେଲାଣି ସ୍କୁଲମାନଙ୍କରେ, 5G ସବୁ ସ୍ମାର୍ଟ କ୍ଲାସ୍ ହେଲାଣି, ସେଠି ସେମାନଙ୍କୁ ପ୍ରକ୍ରିୟାଟା ଦେଖାଇ ଦିଆଯିବ ଯେ ଋତୁସ୍ରାବ କ'ଣ, ଋତୁସ୍ରାବ କାହିଁକି ହୁଏ, ଋତୁସ୍ରାବ ନହେଲେ କ'ଣ ଅସୁବିଧା ହେବ, ଋତୁସ୍ରାବ ସମୟରେ କେମିତି ଆମେ ନିଜକୁ ପରିଚାଳନା କରିବା ଦରକାର, ତା'ର ସେ ଋତୁସ୍ରାବ ସମୟରେ ଯୌନାଙ୍ଗର କେମିତି ଇଏ ନେବା ଦରକାର, ଆମେ କ'ଣ ଆମେ କେୟାର ନେବା ଦରକାର, ହଁ ସେସବୁ ବିଷୟରେ ଯଦି ଆମେ ପିଲାମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବା, ସେମାନେ ବୁଝିଯିବେ, ଆଉ ସେମାନେ ଜାଣିଦେବେ ଏଇଟା ଗୋଟେ ବାୟୋଲୋଜିକାଲ ପ୍ରକ୍ରିୟା। ସେମାନେ ମଧ୍ୟ ନିଜ ଘରେ, ଏବେ ମଧ୍ୟ କିଛି ପିଲା ଅଛନ୍ତି ମୁଁ ଜାଣିଛି, ସେମାନେ ଘରେ ଛୁଁନା ବୋଲି କହିଲେ ଏକା ଛୁଇଁବେ, ପିଲାଙ୍କର ସେଇଟା ଗୋଟେ ଇଏ ଗୁଣ ଯେ ତାକୁ ଯେଉଁଟା ମନା କରିବ ସେମାନେ କରିବା ପାଇଁ ବୋଲିକିରି ଚେଷ୍ଟା କରିବେ। ତ ସେ ଆଉ ଗୋଟେ କଥା ଶେଷ ପର୍ସନ୍ ଆପଣଙ୍କୁ ରହିବ, ଦେଖନ୍ତୁ ଇଏ ଯେତେବେଳେ ଇଏ ଯେଉଁ କୁହାଯାଉଛି ପିରିୟଡ଼୍ କଥା ଯେତେବେଳେ, ଆପଣ କ'ଣ ଭାବୁଛନ୍ତି ଇଏ ଗୋଟେ ବରଦାନ ନା ଝିଅଙ୍କ ପାଇଁ ଗୋଟେ ଅଭିଶାପ? ଆପଣଙ୍କ ମତ କ'ଣ? ଝିଅଙ୍କ ପାଇଁ କେବଳ ବରଦାନ ନାହିଁ, ଏଇଟା ସଂସାର ପାଇଁ ବରଦାନ, କାହିଁକିନା ସଂସାର ସୃଷ୍ଟିଟା ମା'ଠୁ ହୋଇଥାଏ, ଆଉ ମା' ହେବା ପାଇଁ ବୋଲିକି ଏଇଟା ଯେଉଁ ଋତୁସ୍ରାବ ପ୍ରକ୍ରିୟା ପ୍ରାଥମିକ ଅଂଶବିଶେଷ, ଆମେ କହୁଛେ ପିଲାଟା ମେଚ୍ୟୁର ହେଲା କେତେବେଳେ, ଯେତେବେଳେ ତା'ର ମେନ୍ସୁରେସନ୍ ସାଇକେଲ ଆରମ୍ଭ ହେଲା, ସେ ସମୟରେ ଆମେ ଏତେ ଜାକଜମକରେ ତାକୁ ବ୍ୟବହାର କରୁଛେ, ତାକୁ ଇଏ କହୁଛେ ଯେ ମୋ ଘରେ ଭୋଜି ଭାତ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଡାକିକିରି ଆମେ କରୁଛେ, ତା'ପରେ ପୁଣି ଆମେ ଆଉ ଥରେ ଘୋଡ଼ଉଛେ ତାକୁ, ତା'ପରେ ତାକୁ କହୁଛେ ସେ ଛୁଆ, ଏ ଯେଉଁ ପ୍ରକ୍ରିୟାଟା ସେଠୁ ଆରମ୍ଭ ହୋଇଥିଲା, ତେଣୁ ସେଇଟା ନିଶ୍ଚିତ ଭାବରେ ତାକୁ ବରଦାନ ବୋଲିକିରି ତାକୁ ଆମେ କୁଣିଆ ମୈତ୍ର ସମସ୍ତଙ୍କୁ ଡାକି ଗୋଟେ ଜାଗାରେ ଜମା କରି ଭୋଜି ଭାତ କରି ସେଟାକୁ ଗୋଟେ ପାଳନ କଲେ, ତା'ପରେ ସେଟା ପ୍ରକ୍ରିୟାଟା ଚାଲିଲା, ତା'ପରେ 20 ବେଳକୁ ସିଏ ସମ୍ପୂର୍ଣ୍ଣ ନାରୀଟିଏ ହେଲା, ତା'ର ଗର୍ଭାଶୟ ଗର୍ଭଧାରଣ କରିବା ପାଇଁ ପ୍ରସ୍ତୁତ ହେଲା, ତାକୁ ଆମେ ବାହା କରିବା ପାଇଁ ପ୍ରସ୍ତୁତ ହେଲେ, କାହିଁକି ଯଦି ସିଏ ଝିଅଟା ଯଦି ମେନ୍ସୁରେସନ୍ ନ ହୋଇଥାନ୍ତା, ତା'ର ଯଦି ମେନ୍ସୁରେସନ୍ ହେବନି, ତାହେଲେ ଆମର ସଂସାର ଆଗକୁ ଯାଇପାରିବନି, ଆମର ଯେଉଁ ବଂଶବିସ୍ତାର ପ୍ରକ୍ରିୟା ସେଥିପାଇଁ ବୋଲିକିରି ଏ ମେଚୁରେସନ୍ଟା ଦରକାର, ଆଉ ଏଇଟା ଝିଅମାନଙ୍କ ପାଇଁ ବୋଲିକିରି ଗୋଟେ ବରଦାନ, ଆମ ସଂସାର ପାଇଁ ବୋଲିକିରି ଗୋଟେ ବରଦାନ।
धन्यवाद सर आपको समय दे आलोचना कले आलोचना करते आम सहित थे जी मंगराज पंडा सर थे सविशेष विचार आलोचना करते यही जो रही ऋतुस्राव को नहीं अंधविश्वास कुसंस्कार रही यार एकमात्र बाट हूँ सचेतनता कहीं आम ग्राउंड लेवल सचेतना करवा प्राथमिक स्तर ही सचेतना करेंगे सर जमी कहते कि जो सचेतनता मध्यम आम कुसंस्कार जो रही अंधविश्वास को दूरी पार कहीं ये गोटे लज्जाजनक कथ नहीं हूँ महिला मरदान जिनस तेणु आम आशा करवा यो भिडियो बार्ता मध्यम लोक सचेतनता हे आजिकार जुवपीढ़ी सचेतनता हे आ अंधविश्वास कुसंस्कार को दूरेदे ब्रह्मपुर विष्णु प्रधान रिपोर्ट अर्गस न्यूज़।